ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ ଆମେ ଦେଖିବା ଯେ ଅକ୍ଷର ଲେଖିବା ପୂର୍ବରୁ ଆମର କ'ଣ କ'ଣ ଆବଶ୍ୟକ ଏବଂ ସୁନ୍ଦର ଅକ୍ଷର ଲେଖିବା ପାଇଁ ଆମେ କ'ଣ କ'ଣ କରିବା ଉଚିତ। ପ୍ରଥମ ଷ୍ଟେପ୍ କ'ଣ, ଦ୍ୱିତୀୟ ଷ୍ଟେପ୍ କ'ଣ ଏବଂ 5ଟି ଷ୍ଟେପ୍ରେ ଆମେ ଜାଣିବା। ପ୍ରାୟ ପିଲାଙ୍କର ଗୋଟିଏ ଟେନସନ୍ ଯେ ସେମାନେ ଅକ୍ଷରକୁ କେମିତି ସୁଧାରିବେ ଏବଂ ଏକ୍ଜାମ୍ରେ ଭଲ ମାର୍କ ଆଣିପାରିବେ। ତ ୟା ସଲ୍ୟୁସନ୍ କ'ଣ? Let's start. O sorry, start କରିଦେଲି। Let's go. ପ୍ରଥମ ଷ୍ଟେପ୍ରେ ଆମେ ପିଲାମାନଙ୍କୁ ଶୂନ କିମ୍ବା ଇଂରାଜୀ ଓ ଲେଖିବା ପାଇଁ କହିବା, ଯେପରିକି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଦ୍ୱିତୀୟ ଷ୍ଟେପ୍ରେ ଆପଣମାନେ ପିଲାମାନଙ୍କୁ ଉପର 2 ଲାଇନ୍ ମଧ୍ୟରେ ଦର୍ଶାଯାଇଥିବା ଭିଡ଼ିଓରେ କଲା ଭଳି କରିବା ପାଇଁ କହିବେ। ଏହା ମାଧ୍ୟମରେ ଆମେ ଓଡ଼ିଆ ଅ, ଆ, ଥ ଏଇଭଳି ଅକ୍ଷରମାନ ଲେଖିପାରିବା। ଏବଂ ତୃତୀୟ ଷ୍ଟେପ୍ରେ ଭିଡ଼ିଓରେ ଦର୍ଶାଯାଇଥିବା ଭଳି ଆପଣମାନେ ମଝି 2 ଲାଇନ୍ ମଧ୍ୟରେ ଛୋଟ ଛୋଟ ଓ ଲେଖିବା ପାଇଁ କହିବା। ଏହି ଛୋଟ ଓ ଗୁଡ଼ିକ ହେଲ୍ପରେ କ, ଚ, ର, ହର୍ଷଇ ଏଇଭଳି ଅନେକ ମଧ୍ୟ। ଏବଂ ଚତୁର୍ଥ ଷ୍ଟେପ୍ରେ ଭିଡ଼ିଓରେ ଦର୍ଶାଯାଇଥିଲା ଭଳି କର୍ଭ ଗାର ବା ବଙ୍କା ଗାର ସଦୃଶ ଲେଖିବା ପାଇଁ କହିବା। ଏବଂ ପଞ୍ଚମ ଷ୍ଟେପ୍ରେ ଆମେ ପିଲାମାନଙ୍କୁ ମଝି 2ଟି ଗାର ମଧ୍ୟରେ ଭିଡ଼ିଓରେ ଦର୍ଶାଯାଇଥିଲା ଭଳି ଲେଖିବା ପାଇଁ କହିବା। ଏହାଦ୍ୱାରା ପ, ବ, କ ଏହା ମଧ୍ୟ ଆମେ ଲେଖିପାରିବା। ଏବଂ ଦର୍ଶାଯାଇଥିଲା ଭଳି କିଛି ଉଦାହରଣ ଲେଖାଯାଉଛି, ସେହାକୁ ଲକ୍ଷ୍ୟ କରନ୍ତୁ ଏବଂ ଡେଲି ଏତିକି ପ୍ରାକ୍ଟିସ୍ କରନ୍ତୁ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ ତାହେଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ।